ଆଜ୍ଞା ବର୍ତ୍ତମାନ ଆଜ୍ଞା ଆମର ସରସ୍ୱତୀ ଦଣ୍ଡ ନୃତ୍ୟରେ ଆଜ୍ଞା ଦୂତି ଭୂମିକାରେ ଯିଏ ଅଭିନୟ କରିବାର ଲାଗି ଆଜ୍ଞା ପ୍ରସ୍ତୁତ ଅଛ ସେ ବର୍ତ୍ତମାନ ଆସିଲେ ଆଜ୍ଞା ଯେମିତିକି ଆମର ମଣିବାବୁ ବର୍ତ୍ତମାନ ସରସ୍ୱତୀ ଦଣ୍ଡ ନୃତ୍ୟର ସମସ୍ତେ ଗ୍ରୁପ୍ ଆସିଯାଇଛ ଆଜ୍ଞା ଏଇଟା ହେଉଛି ଆମର ଦୂତି ଲାଭ ଲାଭ ବର୍ଷ ଆଜ୍ଞା ତାଙ୍କ ନାଁ ହେଉଛି ମଣି ସିଂ ମଣି ସିଂ ତାପରେ ଆମର ସରସ୍ୱତୀ ଦଣ୍ଡ ନୃତ୍ୟର ରାଧା ତାର ସେପଟେ ବସିଛନ୍ କୃଷ୍ଣ ବାବୁ ସ୍ୱୟଂ ଭଗବାନ ବସିଛନ୍ ଏବଂ ତାଙ୍କର ବାମପଟେ ଅଛ ସରସ୍ୱତୀ ଦଣ୍ଡ ନୃତ୍ୟର ଭୁଲିଆ ଯିଏକି ସୁଦର୍ଶନ ବାବୁ ଆଜ୍ଞା ତ ଆଜି ସମସ୍ତେ ସରସ୍ୱତୀ ଦଣ୍ଡ ନୃତ୍ୟର ସମସ୍ତେ ଅଛ କଳାକାର ଅଛନ୍ତି ସମସ୍ତେ ଆପଣମାନେ ତ ଆମର କୃଷ୍ଣର ବାଣୀର ଗୀତ ପଦ୍ମାବତୀ ନେଇଥିଲେ ବର୍ତ୍ତମାନ ଆମର ଦୂତି ଏବଂ ଆମ ରାଧାର ଅଛନ୍ ରୁଲ୍ ବାଲେ ତାଙ୍କର ପଦେ ପଦେ ଆଜ୍ଞା ଆମର ଦର୍ଶକ ବନ୍ଧୁ ଶୁଣିବେ ଆର୍ ଆପଣମାନଙ୍କୁ ନିଶ୍ଚିତ ରେ ଭଲ ଲାଗ୍ବା ଆଉ ଏଥର ଭଲ ହିସାବରେ ଟିକେ ପ୍ରିପେୟାର ଚାଲିଛେ ଆପଣମାନେ ବିପୁଲ ସଂଖ୍ୟାରେ ଦେଖବାର୍ ଲାଗି ଚେଷ୍ଟା କରିବେ ଭୁଲବେ ନାହିଁ ଆର୍ ଆମର ରତ୍ନାକର ବାବୁ ବା ଆମର ପାର୍ଟିରେ ଯେନ୍ ପିଲାକେ ଫୋନ୍ କରିବେ ଆପଣ ସରସ୍ୱତୀ ଦଣ୍ଡ ନୃତ୍ୟ ପାଇପାରିବେ ସାର୍ ତାଙ୍କନୁ ଏକ୍ସଟ୍ରା ଏକ୍ସଟ୍ରା କିଛି ଶୁଣିବାର ଅପେକ୍ଷା ଦୁଇ ଜଣଙ୍କର ଗୋଟେ ପ୍ରଶ୍ନ ଉତ୍ତର ହେଇକି ଗୋଟେ ମଜା ଲାଗ୍ତା ବୋଲି ଭାବୁଛେ ମକର ଭେଟ୍ଟା ଯେନ୍ ବୋଲସନ୍ ଆଜ୍ଞା ମକର ଭେଟ୍ଟା ହେଲେ ବଢ଼ିଆ ଲାଗ୍ତା କ'ଣ ଯେ ହେଲା ମୁଁ ଯାହା କହିଲି ଆପଣ ସେ କଥା କହିଲି ନାଇଁ କା ଆଜ୍ଞା ଠିକ୍ ଅଛି ଠିକ୍ ଅଛି ତାଙ୍କର ହିସାବରେ କେନ୍ତା ଗାଇବେ ଯଦି ତାଙ୍କର ରାଜ୍ୟ ଟିକେ ମାନେ ସରଗୀତ ହେବା ସାର୍ ସାର୍ ଠିକ୍ ଅଛି ଠିକ୍ ଅଛି ଆମେ ଯେତେବେଳେ ଦୂତି ରାଧାରପୁରକେ ଯାଉଛେ ରାଧାନେ ତା ମାନେ ଯାଇକରି ଉଠଉଛେ ଏଇଟା ଦୂତି ଆଜ୍ଞା ନମସ୍କାର ମୋର ନାଁ ମଣି ସିଂ ଦାସ ନାଭ ବୋଲି ମୋର ଗାଁ ହଉଛେ ବୈରାଗୀପାଲି ମୋର ପୋଷ୍ଟ ହଉଛେ କାଦର ମୋର ବ୍ଲକ ହଉଛେ ଉଲୁଣ୍ଡା ଡିଷ୍ଟ୍ରିକ୍ଟ ହଉଛେ ସୁବର୍ଣ୍ଣପୁର ମୁଁ ସରସ୍ୱତୀ ଦଣ୍ଡ ନୃତ୍ୟରେ ଦୂତି ରୋଲରେ ଅଭିନୟ କରିବା ଲାଗି ଚାହୁଁଛେ ଆପଣମାନଙ୍କୁ ମୁଇଁ ମକର ଭେଟର ଗୀତ ପଦ ଶୁଣେଇଦେବି ଆଗତ ହୁଁ ଦୂତି କାଶ ପରେ ଚଲିଲେ ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ ପ୍ରବେଶ ହେଲେ ପ୍ରବେଶ ହେଲେ ଶାଶୁନ ନନ୍ଦ କେହି ନାହିଁ ସଙ୍ଗେ ରାଧାକୁ ଭେଟିଲେ କାନ୍ତ ଯୁଗ ଏମାନେ ଦେଖି ରାଧିକା ଚଞ୍ଚଳ ଭାଗ୍ୟ ଥିଲା ମକର।
नहीं भाई हम ताको तो मना नहीं हम ताको तो नहीं बोला
पिला कुला रे छाती करतवा नहीं भाई जमी नहीं बोलवा पिला बुगा रे मुह कर नहीं रे भाई मु नहीं नहीं पर तुम संगे सते का होय होय तो ना जो नहीं आ तोर लागे श्याम गाना एकेडमी के आसिकी इन सब जिन आप देखे आसिकी जहाँ खुशीवासी अच्छे जहाँ भी शिक्षण जिन अच्छे आर जबकि भी एकेडमी रे जन शिष्य कि शिष्य आसुचन जहाँ शिखुचन आप सब देखे आसीचु आजे प्रफेसर बसीचन निजे आर सब जिन तदारख कर मान तदारख रहा सब जिन हूँ जहाँ के गीत देवाना सब बही पत्र खाता पत्र सब गीत डायरी सब धरिकी बसीचन एटने जहाँ के जन गीत दरकार से गीत मैंने बारम्बार शिखवा लगे चेष्टा कर बारम्बार शिखौन माजरा लेखे गोटे गिना के माजरा एंटा शिखौन तो इन बढ़िया कलाकार मैंने बाहर करवा लगे चेष्टा भी प्रचेषा कर आसुचन मैंने आम जन दंडगुरु अच्छे विपिन जन आर आज जगह आमको आम दर्शक मान को बहुत बढ़िया लगी थोड़ी आम आशा आम दर्शक मान को लास्ट गोटे पदे खाली दर्शक बंधु नमस्कार समस्त को जुहार आपण मान लगे ये परिश्रम आपण मैं कैंता खुश करमु के आपण मैंने मनोरंजन करेंगे राति राति के अनिद्रा रही आम लगे अनिद्रा रे बहुत प्रचेषा चलीछे तो कत के भूल थिबा भल थिबा आरो कौन सी प्रकार आम किसी त्रुटि थी आपण मैंने क्षमा करेंगे समस्त को मोर मुड़िया समस्त को मोर जुहार एवं तत्सहित आपण मैंने भूलबे ना पद्मालया यूट्यूब चैनल के भूलबे ना लाइक करबे सब्सक्राइब करबे आओ शेयर मध्य करबे नमस्कार दर्शक।